ହ୍ୟାଲୋ ସାଙ୍ଗମାନେ, ମୁଁ ପ୍ରଦୀପ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଜ୍ଞାନକୋଷ ଚ୍ୟାନେଲକୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ସର୍ବପ୍ରଥମେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଆଉ ଘଣ୍ଟା ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ଆପଣମାନଙ୍କୁ ଆମେ କହିବାକୁ ଯାଉଛୁ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ବେଶ। ଚନ୍ଦନ ଲାଗି ବେଶ ବୈଶାଖ ମାସ ଅକ୍ଷୟ ତୃତୀୟା ଠାରୁ 21 ଦିନ ଧରି ଲାଗି ରହିଥାଏ। ଗଣେଶ ବେଶ ବା ହାତୀ ବେଶ କୁହାଯାଏ ଯାହାକୁ, ଜ୍ୟେଷ୍ଠ ପୂର୍ଣ୍ଣିମା। ସୁନାବେଶ କାର୍ତ୍ତିକ ପୂର୍ଣ୍ଣିମା ଓ ବାହୁଡ଼ା ଯାତ୍ରାରେ ରଥ ଉପରେ ହୋଇଥାଏ, ଆଷାଢ଼ ଶୁକ୍ଳ ଏକାଦଶୀରେ। ବଣଭୋଜି ବେଶ ଭାଦ୍ରବ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ହୋଇଥାଏ। କାଳିୟ ଦଳନ ବେଶ ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ହୋଇଥାଏ। ପ୍ରଳମ୍ବାସୁର ବେଶ ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶ ତିଥିରେ ହୋଇଥାଏ। କୃଷ୍ଣ ବଳରାମ ବେଶ ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ହୋଇଥାଏ। ବଳି ବାମନ ବେଶ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶ ଓ ତ୍ରୟୋଦଶ ତିଥି ପର୍ଯ୍ୟନ୍ତ ହୋଇଥାଏ। ରାଜା ବେଶ ଆଶ୍ୱିନ ମାସ ଶୁକ୍ଳ ଦଶମୀ ଓ ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମାରେ ହୋଇଥାଏ। ରାଇ ଦାମୋଦର ବେଶ ଆଶ୍ୱିନ ମାସ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ହୋଇଥାଏ। ଲକ୍ଷ୍ମୀ ନାରାୟଣ ବେଶ କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ହୋଇଥାଏ। ବାଙ୍କଚୂଡ଼ ବେଶ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥିରେ ହୋଇଥାଏ। ତ୍ରିବିକ୍ରମ ବେଶ କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥିରେ ହୋଇଥାଏ। ନାଗାର୍ଜୁନ ବେଶ କାର୍ତ୍ତିକ ପଞ୍ଚୁକରେ ହୋଇଥାଏ। ଲକ୍ଷ୍ମୀ ନାରାୟଣ ବେଶ କାର୍ତ୍ତିକ ପୂର୍ଣ୍ଣିମାରେ ହୋଇଥାଏ। ପଦ୍ମ ବେଶ ମାଘ ଅମାବାସ୍ୟା ଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ଥିବା ଶନିବାର ଓ ରବିବାରରେ ହୋଇଥାଏ। ଗଜଧାରଣ ବେଶ ମାଘ ମାସ ପୂର୍ଣ୍ଣିମା ତିଥିରେ ହୋଇଥାଏ। କାଞ୍ଚି କାବେରୀ ବେଶ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ହୋଇଥାଏ। ଧନ୍ୟବାଦ ସାଙ୍ଗମାନେ, ଆପଣମାନେ ମୋର ଏଇ ଭିଡ଼ିଓ ଦେଖିଥିବାରୁ।